ସଂଶିତ ସାହୁ ଏତେ ଦିନ ସଂଘର୍ଷ କଲେ, ନ୍ୟାୟ ପାଇଁ ଲଢ଼େଇ କଲେ, ଏବେ ଦେଖନ୍ତୁ କେବଳ ଯେ ଏ ମମିତା ମେହେର କି ଲକ୍ଷ୍ମଣାନନ୍ଦ କି ନବଦାସଙ୍କ କଥା ନୁହଁ, ଯଦି ଆମେ କହିବା ମହଙ୍ଗା ଡବଲ ମର୍ଡର କଥା କୁହନ୍ତୁ କି ପରୀ ପିହୁ ମଧ୍ୟ କଥା କୁହନ୍ତୁ କି ଉଲ୍ଲାସ ଜେନାଙ୍କ କଥା କୁହନ୍ତୁ, ଏଇ ଯେଉଁ ବାରଟି ପରିବାର ଯେଉଁମାନେ ରହିଛନ୍ତି ସଂଘର୍ଷରେ ଯେଉଁମାନେ ନିଜକୁ ସାମିଲ କରିଛନ୍ତି, ଇଏ ଗୋଟେ ଆଶା ଉଜ୍ଜୀବିତ ହୋଇଛି। ଏଇ ଯେଉଁ ସିବିଆଇ ତଦନ୍ତ ଯେତେବେଳେ ଘୋଷଣା କରୁଛନ୍ତି ଆଇନମନ୍ତ୍ରୀ, ଆପଣ ଲାଗୁଛି କି ଆପଣଙ୍କ ଲଢ଼େଇର ସଂଘର୍ଷରେ ଗୋଟେ ପ୍ରଥମ ବିଜୟ ବୋଲି ସୀତ ସାହୁ? ପ୍ରଥମେ ଆମକୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ସରକାରକୁ ପ୍ରଥମେ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଥମେ ଆମେ ଆନ୍ତରିକତା ସହ ଶୁଭେଚ୍ଛା ଜଣାଉଛୁ ଏବଂ ବହୁତ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଆମର ଆଶା ସୁନିଶ୍ଚିନ୍ତ ଅଛି, ଭାରତୀୟ ଜନତା ପାର୍ଟି ସରକାରରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। କାରଣ ତାଙ୍କର ଯେଉଁ 2 ମାସର ସରକାର ଭିତରେ ଯେଉଁ ଯେଉଁ ଭଳି କାର୍ଯ୍ୟକ୍ରମ ହେଲାଣି, ଆମେ ସମସ୍ତ ପରିବାର ଆଶା ବାନ୍ଧିଛୁ ଯେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଏବଂ ଆପଣ ଯୋଉ କଥା କହୁଥିଲେ ଅନିଲ ଭାଇ ଟିକେ ପୂର୍ବରୁ କ୍ରାଇମବ୍ରାଞ୍ଚ କଥା କହୁଥିଲେ, ଯୋଉ ଆମ ସହିତ ବି ଜଡିତ ଅଛନ୍ତି, ଯୋଉ ନୟାଗଡ଼ର କୁନି ଝିଅ ପରୀର ଯିଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା ମହୋଦୟ, ଯେ ପୋଖରୀରୁ ଲେଗିନ୍ସ ପାଇଗଲେ, ଏବଂ ଗୋପାଳ ଦାସ କେସ୍ରେ ନବ ଦାସଙ୍କ କେସ୍ରେ ସେ ପାଇଖାନା ଟାଙ୍କିରୁ କାଗଜ କରେ ପାଇଖାନା ଟାଙ୍କିରେ ଏତେ ଦିନ ରହେ, ତାହା କେବେ ଏଇଟା ଗୋଟା ଅତି ହାସ୍ୟାସ୍ପଦ କଥା। ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଯେହେତୁ ଏଠି ବିଜୁ ଜନତା ଦଳର ସରକାରରେ ସବୁ ମନ୍ତ୍ରୀ ବିଧାୟକ ମାନେ ହତ୍ୟା କରିଥିଲେ, ଏବଂ ସମସ୍ତ ହତ୍ୟାକାଣ୍ଡରେ ଆପଣ ସ୍ୱାମୀ ଲକ୍ଷ୍ମଣାନନ୍ଦ କଥା କୁହନ୍ତୁ, ମମିତା ମେହର କଥା କୁହନ୍ତୁ, ଏବଂ ମମିତା ମେହରର ବାପା ସେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଦିବ୍ୟ ଶଙ୍କର ମିଶ୍ର ସେ ଜଣେ ପାୱାରଫୁଲ ମିନିଷ୍ଟର ଥିଲେ, ଏବଂ ସେଠି ସେତେବେଳର ସେ କଲେଜକୁ ଯାଉଥିଲେ ଯେତେବେଳେ ସେ କୁଆଡ଼େ ସେଠି ଯୁବକ ହେଇଯାଉଥିଲେ, ସବୁ ଅଭିଯୋଗ କଲା ପରେ ମଧ୍ୟ ଯେହେତୁ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ବିଧାୟକ ମାନେ ହତ୍ୟା କରିଥିଲେ, ସେଥିପାଇଁ କୌଣସି ତାଙ୍କ ଉପରେ ପଦକ୍ଷେପ ହେଇପାରିନଥିଲା। ଏବେ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣଙ୍କ ବିଶ୍ୱାସ ଅଛି? ଆପଣ ବିଶ୍ୱାସ କରିପାରୁଛନ୍ତି, ଆଶାବାଦୀ ଅଛନ୍ତି? 100% ଭାରତୀୟ ଜନତା 100% ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ସରକାର ଉପରେ ଆମ ମାନଙ୍କୁ ନ୍ୟାୟ ମିଳିବ। ଆପଣ ଏଇ ମହାନ କଥା କୁହନ୍ତୁ, ଯେତେବେଳେ ଜଣେ ଆଇନ ମନ୍ତ୍ରୀ ଥିଲା ପ୍ରତାପ ଜେନା ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ମହାଙ୍ଗା ବହୁ ଚର୍ଚ୍ଚିତ ମହାଙ୍ଗା ଡବଲ ମର୍ଡର ଘଟଣାରେ ସେ 13 ନମ୍ବର ଅଭିଯୁକ୍ତ ଥିଲେ, ପୋଲିସ କୋର୍ଟ ତଦନ୍ତରେ ତାଙ୍କ ନାଁ ଚାର୍ଜସିଟ୍ରୁ କାଟିଦେଲା, ଏବଂ ଯୋଉ ଅଧିକାରୀ ଏଥିରେ ସମ୍ପୃକ୍ତି ଥିବେ ସେ ଅଧିକାରୀଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ଅଛି। କାରଣ ଏଠି ଯଦି ଜଣେ ସାଧାରଣ ଲୋକ ଗୋଟେ ଜମିବାଡ଼ି କେସ୍ରେ ଥାନାକୁ ଯାଉଛି, ପୋଲିସ ତାକୁ ଦିନ ଦିନ ବସଉଛି, କିନ୍ତୁ ଏଠି ଜଣେ ଲୋକ ନାଁରେ 302 ଦଫାରେ କେସ୍ ହେଲା, କିନ୍ତୁ ପୋଲିସ ତାକୁ ଚାର୍ଜସିଟ୍ରୁ ତା ନାଁ କାଟିଦେଲା। ଆଉ ଏ ନିଶ୍ଚିନ୍ତ ଭାବରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏ ସରକାର ଉପରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।